କିଛି ତେଲ ଦେଇଦେବା, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଫୁଟେଇଦେବା, କିଛି ବୁଟ ଡାଲି ଫୁଟେଇଦେବା, ଅଦା କଞ୍ଚା ଲଙ୍କାର ଛେଚା ଅଳ୍ପ ଦେଇଦେବା। ତାପରେ ମସଲାକୁ ଭଲ ଭାବରେ ଭାଜିଦେବା। ମସଲା ଭଲସେ ଭାଜି ହେଇଗଲା ପରେ ସେଥିରେ କିଛି ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ ଭାଜିଦେବା। ତାପରେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇ ଦେଇକି ଭଲସେ ତାକୁ କଷିଦେବା। ମସଲା ଭଲସେ କଷି ହେଇଗଲା ପରେ ସେଥିରେ ଛୋଟ ଛୋଟ ପିସ୍ କରି କାଟିଥିବା ଆଳୁକୁ ଦେଇଦେବା। ସେଥିରେ ଅଳ୍ପ ଲୁଣ ଦେଇଦେବା। ତାକୁ ଭଲସେ କଷିଦେବା। ଭଲସେ କଷି ହେଇଗଲା, କିଛି ଚିନି ଦେଇଦେବା। ତାପରେ ଅଳ୍ପ ପାଣି ଦେଇକି ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା, ଆମର ଆଳୁ ସବୁ ସିଝି ଯାଇଥିବ। ଆମ ଆଳୁ ସିଝି ଯାଇଛି, ପାଣି ମଧ୍ୟ ସବୁ ମରିଯାଇଛି। ଏବେ ଆମେ ସେଥିରେ ସିଝା ମଟର ତକ ସବୁ ଦେଇଦେବା। ତାପରେ ମଟରକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆମର ମଟର ଭଲସେ ଫୁଟିଗଲାଣି, ଦେଖନ୍ତୁ। ତାପରେ ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ମଟର ତରକାରୀ ରେଡ଼ି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ମଟର ତରକାରୀ।